ହ୍ୟାଲୋ ଏଭ୍ରିୱାନ୍, ସକାଳୁ ସକାଳୁ ବୁଧବାର ପାଇଁ ଘରକୁ ଆସିଯାଇଥିଲା ମାଛ। ରୋହି ମାଛ ସାଙ୍ଗରେ ଚିଙ୍ଗୁଡ଼ି ମାଛକୁ ଦେଖିକି ଲାୟାର ଖୁସି କହିଲେ ନ ସରେ। ଏଇ ଯୋଉ ସୁନ୍ଦର ପାଗଟିକୁ ଦେଖି ଇଚ୍ଛା ହେଲା ପଖାଳ ସାଙ୍ଗରେ ମାଛ ଭଜା ଟିକେ ଖାଇବା ପାଇଁ। ତ ଫଟାଫଟ ସବୁ ମାଛକୁ କ୍ଲିନ୍ କଲି, ପଖାଳ ଦିଟା ଆଣିକି ମାଛ ଭଜା ସାଙ୍ଗରେ ଖାଇଦେଲି। ତାପରେ ଗୋଟେ ସୁନ୍ଦର ନିଦରେ ଶୋଇପଡ଼ିଥିଲି। ଗୋଟେ ଲଙ୍ଗ ନ୍ୟାପ୍ରୁ ଉଠିବା ପରେ ଦେଖେ ତ ରେଡି ହେଇଯାଇଛି ଆମର ଚିଙ୍ଗୁଡ଼ି ମାଛର ଝୋଳ, ତା ବି ପୁଣି ଚୁଲିରେ। ତ ଫଟାଫଟ ଲଞ୍ଚକୁ କମ୍ପ୍ଲିଟ୍ କଲୁ। ଦେନ୍ ଚାଲିଥିଲା ଆମର ଖଟି ମଜାକ। ଲାୟା ତା ବାପା ଆଉ ମାସୀ ସାଙ୍ଗରେ ଫୁଲ୍ ଟୁ ମସ୍ତି କରୁଥିଲା। ଏଇଭଳିଆ ମଜାମସ୍ତି ଭିତରେ ଇଭିନିଂଟା ଆମର କଟି ଯାଇଥିଲା। ଦେନ୍ ଟାଇମ୍ ହେଇଯାଇଥିଲା ଡିନର୍ କରିବାର। ଡିନରରେ ଆଜି ବନିଥିଲା ମୋର ଫେଭରାଇଟ୍ ମଣ୍ଡା ପିଠା, ତା ସହିତ ଲଟ୍ସ ଅଫ୍ ଆଇଟମ୍। ତ ଗୋଟେ ଟେଷ୍ଟି ବାଲା ଡିନର୍ କରିସାରିବା ପରେ ଶୋଇବାକୁ ଗଲା ବେଳକୁ ଦେଖେ ତ ଏଇଠି ଚାଲିଛି ଫୁଲ ଚୋରି। ସକାଳୁ ଠାକୁରଙ୍କ ପୂଜା ପାଇଁ ରାତିରୁ କଢ଼ ତୋଳିକି ରଖି ସାରିଲେଣି ମା ଝିଅ। ତ ତାଙ୍କର ଫୁଲ ଚୋରି ଦେଖି ସାରିବା ପରେ ମୋର ଟିକେ ଇଚ୍ଛା ହେଇଥିଲା ଆଇସ୍କ୍ରିମ୍ ଖାଇବା ପାଇଁ। ଆଇସ୍କ୍ରିମ୍ ଖାଇସାରିବା ପରେ ମୋର ହେଇଯାଇଥିଲା ଗୁଡ୍ ନାଇଟ୍। ଆଜିର ଏଇ ମିନି ବ୍ଲଗ୍ଟି ଏ ପର୍ଯ୍ୟନ୍ତ।